ଭଗବାନଙ୍କର କଥାର ମାହାତ୍ମ୍ୟ, ତାଙ୍କର ଚରିତ୍ର ଏ ଜଗତରେ ତିଆରି କରିବା ପାଇଁ ଆସି ମନୁଷ୍ୟ ରୂପରେ କେତେ କ'ଣ କରିକିରି କରିଛନ୍ତି ଜାଣିଛନ୍ତି। ତାକୁ ତିଆରି କରିଛନ୍ତି ମଣିଷମାନଙ୍କ ପାଇଁ। ଏଇଟି ଔଷଧ, ଭବୌଷଧି ସ୍ରୋତ ମନୋଭିରାମା। ଏ ଭବ ସଂସାରର ଔଷଧ, ଜନ୍ମ ମରଣ ରୂପକ ଯେଉଁ ରୋଗ ରହିଛି ଏ ଆତ୍ମାର, ଆକୁ ଛାଡ଼ି ପାରୁନି, ଆସକ୍ତି ହେଇକି ରହିଥାଉଛି। ମନକୁ କେତେ ବୁଝେଇଲେ ମନ ବୁଝୁନି, କେତେ କ'ଣ କଲେ କରିପାରୁନାହାନ୍ତି। ମାୟା ସଂସାରରେ ପଡ଼ିଛୁ ବୋଲି ଯେଉଁ କହୁଛନ୍ତି, ସେଇ ଭିତରେ ପଡ଼ିକିରି ଥିବେ, କିଛି କିଛି କରିପାରୁନଥିବେ, ମନ ଆସକ୍ତି ହେଇକିରି ଥିବ। ଥିଲେ ମଧ୍ୟ ଏ ଔଷଧ ରୂପକ କଥା ରୂପକ ଚରିତ୍ର କଥାକୁ ଯଦି କାନ ପଟରେ ଦେଇକିରି ଶୁଣନ୍ତି, ଏ ଔଷଧ ଯାଇକିରି ତାକୁ ଏମିତି କାମ କରିବ, ସିଏ ଜାଣିପାରିବନି, କିନ୍ତୁ ହୃଦୟ ଭିତରେ ତାକୁ ଏ ପ୍ରକାର ଶକ୍ତି ଦେବ। ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ରୁଦନ୍ତି ସତ୍କର୍ମ ସାୟନ କଥା ତଜୋଷଣାଦାସୁ ଅପବର୍ଗ ବର୍ତ୍ତମନି ଶ୍ରଦ୍ଧା ଭକ୍ତି ରତି ଅନୁକ୍ରମିଷ୍ୟତି। କିଛି ନହେଲେ ମଧ୍ୟ ମରଣ ବେଳକୁ ଏ କଥା ତାର ଉଦୟ ହବ, ଭଗବାନଙ୍କ ଚରିତ୍ର। ସଂସାର ତ ପଳେଇବ ଭାରି, ଦେହ ପଳେଇବ ଭାରି, ଆଖିକି ଦିଶିବନି, କାନକୁ ଶୁଭିବନି, ଗୋଡ଼ ଉଠିବନି, ମଣ୍ଟା ପଡ଼ିଯିବ, ଚାଲିପାରିବନି, ଖାଇଲେ ହଜମ ହେବନି, ମନରେ କିଛି ଭାରି ରହିବନି। ସେତେବେଳକୁ କ'ଣ କରିପାରିବ? କିଛି କରିପାରିବନି। କିନ୍ତୁ ଭକ୍ତି ଭାବରେ ଯେଉଁମାନେ ଭଗବାନଙ୍କର କଥା ଶ୍ରବଣ କରୁଥିବେ, ଇଏ କଥା ତାର ଯିବନି। ଭଗବାନ ତ ସ୍ୱୟଂ କହିଦେଇଛନ୍ତି, ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ। ନାରଦ ପଚାରିଲେ, ପ୍ରଭୁ, ମୁଁ ତ ଆପଣଙ୍କର ସେବା କରୁଛି, କେତେବେଳେ ବୈକୁଣ୍ଠକୁ ଯାଉଛି, କେତେବେଳେ ମର୍ତ୍ତ୍ୟକୁ, କେତେ ଜନଲୋକ, ତପଲୋକ, ମହଲୋକ, ପାତାଳ ଲୋକ, ସବୁବେଳେ ବୁଲିବାକୁ ପଡ଼ୁଛି ଅସୁର ମାନୁଷ୍ୟ ଦେବତାମାନଙ୍କ ଭିତରେ। ଆପଣଙ୍କର କଥାକୁ ପ୍ରଚାର କରିକି ମୁଁ ସେବା କରୁଛି। କେତେବେଳେ କେତେବେଳେ ଆପଣଙ୍କୁ ମିଶିବା ପାଇଁ ମୁଁ ଆସୁଛି, କିନ୍ତୁ ଆପଣଙ୍କ କେଉଁଠି କେତେବେଳେ ଥାଉଛନ୍ତି, ଆପଣଙ୍କର ଆଡ୍ରେସ୍ ମୋତେ ଜଣାପଡ଼ୁନି। ଆପଣ ଗୋଟେ ଆପଣଙ୍କର ପ୍ରାଇଭେଟ୍ ଆଡ୍ରେସ୍ ଗୋଟେ ଦିଅନ୍ତୁ, ସିକ୍ରେଟ୍, ଯେତେବେଳେ ଗଲେ ମୁଁ ମିଶିପାରିବି। ଭଗବାନ ସେଇଠି କହିଛନ୍ତି, ପୁରାଣ ବଚନ ଇଏ, ଋଷିଙ୍କର ବଚନ ଇଏ। କହିଲେ, ମୋର ଘର ବୈକୁଣ୍ଠରେ, ମୁଁ ସେଇଠି ମଧ୍ୟ ସବୁବେଳେ ରହେନି। ଆହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ। ଯୋଗୀମାନେ ସଂଯମ କରିକି ଭଗବାନଙ୍କର ପରମାତ୍ମା ରୂପକୁ, ତାଙ୍କର ଶାନ୍ତାକାରଂ ଭୁଜଙ୍ଗ ଶୟନମ ପଦ୍ମନାଭಂ ସୁରେଶମ ଇତ୍ୟାଦି ତାଙ୍କର ରୂପକୁ ଦର୍ଶନ କରିକି ହୃଦୟ ଭିତରେ ମଧ୍ୟ ମଜ୍ଜିକି ତାଙ୍କ ସହିତ ମଧ୍ୟ ଥାଆନ୍ତି, କିନ୍ତୁ ତାଙ୍କ ପାଖରେ ମଧ୍ୟ ମୁଁ ରହିପାରିବି। କେଉଁଠି ଆଉ ରହନ୍ତି ଯୋଗିନା ହୃଦୟ? ମୁଁ ଥିବି ତାଙ୍କ ପାଖରେ, କିନ୍ତୁ ମୋର ଭକ୍ତମାନେ ଯେ ପର୍ଯ୍ୟନ୍ତ ଗାନ କରିନାହାନ୍ତି, କଥାବାର୍ତ୍ତା ମୋର ହେଇନାହାନ୍ତି, ମୁଁ ସେ ପର୍ଯ୍ୟନ୍ତ ମୋର କଥାବାର୍ତ୍ତା ଦେଇକିରି ମୋର ଗାଁ ଯୋଡ଼େ କଲେ, ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି, ତାଙ୍କ ହୃଦୟ ଭିତରେ ମୁଁ ପ୍ରବେଶ କରିକି ସେଇଠି ମୁଁ ଆନନ୍ଦ ଉପଲବ୍ଧି କରି ଚରିତ୍ର କଥା ଜଗତକୁ ତିଆରି କରିଛନ୍ତି ସୃଷ୍ଟି କରିବା ପାଇଁ, ମୁଁ ସେଇଠି ନିଶ୍ଚିତ ଭାବେ ଥିବି। କୌଣସି ଶୁଦ୍ଧ ଭକ୍ତଙ୍କ ହୃଦୟ ଭିତରେ ତମେ ଦେଖିପାରିବ। ଗୌର ପ୍ରେମାନନ୍ଦ।